ଦେଖିବେ ଆଉ ସେ ଅଡ଼ିଓରେ କିଛି ଅଥେଣ୍ଟିସିଟି ଦେଖିବେ ସେ କ'ଣ କରିଛି ମଝିରେ ମ୍ୟୁଟ୍ କରିଦେଉଛି ଯେଉଁଠି ମୁଁ ରିଆକ୍ଟ କରୁଛି ସୋ ଦେଟ୍ ଏମିତି ଲାଗିବ କି ସେ ପରେ ମୋ ପାଖରେ ବସିକି କିଛି ଗୋଟେ କରୁଛି ହି ଇଜ୍ ଟକିଂ ସମୟର ଏଲ୍ସ ହି ଇଜ୍ ମ୍ୟୁଟିଂ ଇଟ୍ ଆଉ ତାକୁ ଟିକେ ଦିଅନ୍ତୁ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ଦିଅନ୍ତୁ ଟିକେ ଚେକ୍ କରିବ ଫାର୍ଷ୍ଟ କଥା ସେକେଣ୍ଡ କଥା ହେଉଛି କି ଆଇ ଅଲ୍ସୋ ହାଭ୍ ରେକର୍ଡିଂସ୍ ୱେର୍ ଦାଟ୍ ପର୍ସନ୍ ହାଜ୍ ବିନ୍ କନ୍ଷ୍ଟାଣ୍ଟଲି କଲିଂ ମି ମୋତେ ବାରମ୍ବାର ପର୍ସୁ କରୁଛି ରିକ୍ୱେଷ୍ଟ କରୁଛି ଥ୍ରେଟେନ୍ କରୁଛି ତଥାପି ମୁଁ ମାନୁନି ଆଉ ସେ ବିଚାର କରିବ କି କ'ଣ ଏଇଟା ତାର ଲାଷ୍ଟ ଅପସନ୍ ମୟୂରଭଞ୍ଜ ଜିଲ୍ଲାର ବେତନଟି ତହସିଲଦାରଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣି ବୈଶିଙ୍ଗା ଥାନାରେ ତହସିଲଦାରଙ୍କ ସମେତ ଅନ୍ୟ ଚାରି ଜଣଙ୍କ ନାମରେ ମାମଲା ରୁଜୁ କରିଛନ୍ତି ଜଣେ ଟ୍ରକ୍ ମାଲିକ ଯାହାକି ଦଲାଲ ସହାୟତାରେ ଗାଡ଼ି ଛାଡ଼ିବା ନେଇ ଲକ୍ଷାଧିକ ଟଙ୍କା ମାଗିବା ଅଭିଯୋଗରେ ଟ୍ରକ୍ ମାଲିକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। 20 ତାରିଖ ରାତିରେ 3:40-45 ଭିତରେ ମୋ ଡ୍ରାଇଭର ମୋତେ ଫୋନ୍ କଲା। ବୈଶିଙ୍ଗା ଛକ ପାଖରେ ଗୋଟେ ପ୍ରାଇଭେଟ୍ ଗାଡ଼ିରେ ଆସି କିଛି ଯୁବକ ମୋ ଗାଡ଼ିକୁ ଅଟକେଇକି ତାକୁ 20,000 ଟଙ୍କା ମାଗୁଥିଲେ ଆଉ ଗାଡ଼ିର କାଗଜପତ୍ର ମାଗୁଥିଲେ। ଯେହେତୁ ଏସବୁ ଜିନିଷର ଖବର ମୋ ପାଖରେ ଥିଲା ଆଗରୁ ବି, ଏମାନଙ୍କର ଗୋଟେ ସକ୍ରିୟ ଗ୍ୟାଙ୍ଗ ଅଛି। ରାତିରେ ଏମାନେ ଏମିତି ଛିନ୍ତାଇ ଗାଡ଼ିର କାଗଜପତ୍ର ଏମାନେ ସବୁ ଟାଣିକି ଦେଖନ୍ତି, ଚିରନ୍ତି, ଦେଖି ଧମକାଇକି ପଇସାପତ୍ର ସବୁ ଏମାନେ ନିଅନ୍ତି। ତେଣୁ ମୁଁ ତାହେଲେ କହିଥିଲି ଯଦି ଅଫିସିଆଲି ଗାଡ଼ି କି ଅଫିସିଆଲି ଷ୍ଟାଫ୍ ଆଇଡ଼େଣ୍ଟି କାର୍ଡ଼ ଥିବ, ରାତିରେ ପୋଲିସ ସାଙ୍ଗରେ ଥିବ, ତାହେଲେ ତୁ କାଗଜପତ୍ର ଦେଖେଇବୁ, ନହେଲେ ପାଖରେ ଯଦି ଥାନା ଥିବ କି କ'ଣ ଥିବ ତୁ ନେଇକି ସେଠି ଗାଡ଼ି ଯିବୁ। ଆଉ ଏଥିରେ ସିଏ ମୋତେ ଫୋନ୍ କଲା ପରେ ମୁଁ କହିଲି ଠିକ୍ ଅଛି, ପାଖରେ ଯେହେତୁ ବୈଶିଙ୍ଗା ଥାନା ଅଛି ତୁ ସେ ଥାନା ପାଖକୁ ନେଇଆସ ଗାଡ଼ି। ଯିଏକି ସେଠି ସେ ଥାନା ପାଖକୁ ନେଇଆସିଲା ଗାଡ଼ି 3:45 ଭିତରେ ମୋର ସବୁ ଡାଉଟ୍ କ୍ଲିୟର୍ ହେବା ପାଇଁ କିଏ ଅଛି ଆକ୍ଚୁଆଲି ଗାଡ଼ିରେ କ'ଣ ଅଛି ମୁଁ ତହସିଲଦାର ମ୍ୟାଡ଼ାମ୍କୁ ଫୋନ୍ କଲି। ଫୋନ୍ କଲାବେଳକୁ ମ୍ୟାଡ଼ାମ୍ ଆଉ ଫୋନ୍ଟା ରିସିଭ୍ କଲେନି। ଯେମିତି ରିସିଭ୍ କଲେନି ମୋର ଟିକେ ଡାଉଟ୍ ହେଲା, ସେତେବେଳକୁ ଗାଡ଼ି ଥାନାକୁ ଆସିଲାଣି। ତା ପରଦିନ ମୁଁ ଯାଇକି ସବ୍ କଲେକ୍ଟରଙ୍କୁ ଦେଖା କଲି ବାରିପଦାରେ। ସବ୍ କଲେକ୍ଟର ଦେଖା କଲା ପରେ ସବ୍ କଲେକ୍ଟରଙ୍କୁ ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍ ଆପଣଙ୍କର। ଅନ୍ୟପଟେ ଘଟଣାକୁ 2 ଦିନ ବିତିଯିବା ପରେ ଗାଡ଼ି ମାଲିକଙ୍କ ବିରୁଦ୍ଧରେ ତହସିଲଦାର ଥାନାରେ ଏତଲା ଦେବା ତାଙ୍କ କାର୍ଯ୍ୟକଳାପକୁ ସନ୍ଦେହ ଘେରକୁ ଟାଣି ନେଇଛି। ତେବେ ଥାନାରେ ଦୁଇ ପକ୍ଷରୁ ଏତଲା ହେବା ପରେ ତହସିଲଦାର ଜଣଙ୍କ ମୁହଁ ଖୋଲିବା ସହିତ ଟଙ୍କା ମାଗିବା ବାର୍ତ୍ତାଳାପ ଅଡ଼ିଓକୁ ସେ ଖଣ୍ଡନ କରି କହିଛନ୍ତି ଯେଉଁ ବ୍ୟକ୍ତି ମୋ ନାମକୁ ନେଇ ଟଙ୍କା ଡିଲ୍ର ଅପପ୍ରଚାର କରୁଛି ତାହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଦିଜ୍ ଆର୍ ଲାଇକ୍ ରାଣ୍ଡମ୍ ଯୋଡ଼ା ହେଇକି ଇଏ କରାଯାଇଛି ଆଣ୍ଡ ଦିସ୍ ହାଜ୍ ହ୍ୟାପନ୍ ୱିଥ୍ ଏଭ୍ରି ତହସିଲଦାର ଫ୍ରମ୍ ବେତନଟି। ଯେତେ ଜଣ ବେତନଟି ତହସିଲଦାର ଆସିଛନ୍ତି ଦିସ୍ ଇଜ୍ ଅ ଭେରି କମନ୍ ଥିଙ୍ଗ୍, ଆଇ ୱାଜ୍ ଜଷ୍ଟ ଏକ୍ସପ୍ଲେନିଂ। ଆଣ୍ଡ ମୋ ନାଁ ନେଇକି ଯଦି କି ମିସ୍ୟୁଜ୍ କରିକି ଡିମାଣ୍ଡ କରୁଛି ତା ଉପରେ ମୁଁ ଏବେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କି ମୋର ଟିକିଏ ମୋତେ ଏଭିଡେନ୍ସ ଆଉ ଟିକେ ଦରକାର। ଏଭିଡେନ୍ସ ପାଇଲା ପରେ ଆଇ ୱିଲ୍ ରାଇଟ୍ ଲେଟର୍ ଟୁ ଅଲ୍ ଅଫିସର୍ସ ପୋଲିସ୍ ଯିଏ ବି ସିନିୟର୍ ସମସ୍ତଙ୍କୁ ଲେଖିବି କ'ଣ ହେଇଛି କ'ଣ ନାହିଁ ଆଣ୍ଡ ଆଇ ନିଡ୍ ସମ୍ ଏଭିଡେନ୍ସ ଆଣ୍ଡ ଆଇ ୱିଲ୍ ଫାଇଲ୍ କେସ୍ ହୁ ଏଭର୍ ପିପୁଲ୍ ଇଜ୍ ମିସ୍ୟୁଜିଂ। ଆଣ୍ଡ ଏଇଥିରେ ମୁଁ ପବ୍ଲିକ୍କୁ ବି ଅପିଲ୍ କରୁଛି, ଆମ ରିକ୍ୱେଷ୍ଟିଂ ଅଲ୍ ଦ ପବ୍ଲିକ୍ କି ଆପଣଙ୍କ ପାଖକୁ ଯଦି କେହି ବି ଆସୁଛନ୍ତି ମୋ ନାଁ ନେଇକି କି ମୁଁ ତାର କାମ କରିଦେବି, ଦୁଇ ଚାରିଟା କେସ୍ ମୁଁ ଶୁଣିଛି, ଦୟାକରିକି ଏନି ଟାଇମ୍ ଆପଣ ମୋ ପାଖକୁ ନହେଲେ ମିଡ଼ିଆ ପାଖକୁ ଯାଆନ୍ତୁ ଆଣ୍ଡ ଗିଭ୍ ଅ କମ୍ପ୍ଲେନ୍ ଆଣ୍ଡ ଆଇ ୱିଲ୍ ଡେଫିନେଟ୍ଲି ୱି ୱିଲ୍ ଭେରିଫାଇ ଦାଟ୍। ଆଉ ଏମିତି ଯଦି ଲୋକ ନିଜେ ଆଉ କାହା ପାଖରେ ପଡ଼ିକି ପଇସା ଦେଇଦେବେ ଆଇ କ୍ୟାନଟ୍ ହେଲ୍ପ ଦାଟ୍, ମୁଁ କେବେ ଡିମାଣ୍ଡ କରିନି କି କାହା ଥ୍ରୁ ବି ହେଇନି, ଦିସ୍ ଇଜ୍ ଆବ୍ସୋଲ୍ୟୁଟ୍ଲି ଫଲ୍ସ। ଦେଖନ୍ତୁ ୱି ଆର୍ ମାନେ ଲୋକାଲ ମାଜିଷ୍ଟ୍ରେଟ୍ ବୁଝୁଛନ୍ତି, ସେ ଲୋକଟା ମୋତେ ହାରାସମେଣ୍ଟ କରିବ, ଧମକେଇବ କି ତୁ ମୋ ଗାଡ଼ି ଛାଡ଼େ ନହେଲେ ମୁଁ କହିବି, ମୁଁ କହିଲି ମ୍ୟାଡ଼ାମ ଯାଇଥିଲେ ମ୍ୟାଡ଼ାମ ଧରିଛନ୍ତି ମ୍ୟାଡ଼ାମ ସହିତ କଥା ହୁଏ ଏଇଭଳିଆ ଆଉ କଣ ସବୁବେଳେ ହୁଏ ଏମିତି। ମୁଁ ତ ନିଜେ ପ୍ରେଜେଣ୍ଟ ଥିଲି, ହଁ ମୋ ନିଜ ପ୍ରେଜେନ୍ସରେ ମୁଁ ଗାଡ଼ି ରଖିଛି, ମୁଁ ଛିଡ଼ା ହେଇଛି, ମୁଁ ଚେକ୍ କରିଛି, ସବୁ ମୁଁ କରିଛି, ମୁଁ ଏକା ଥିଲି, ମୁଁ ଥିଲି। ଆକ୍ଚୁଆଲି କ'ଣ ହେଇଛି ସତ କଥା ଟୁ ବି ଅନେଷ୍ଟ, ମୋ ଡ୍ରାଇଭର ଇଜ୍ ଷ୍ଟାଣ୍ଡିଂ, ଆପଣ ପଚାରିପାରିବେ, ମୋ ଡ୍ରାଇଭର ବୈଶିଙ୍ଗାରେ ଥିଲା, ମୋତେ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା କି ମ୍ୟାଡ଼ାମ ଇମିଡିଏଟଲି ଥାନା ଯିବାର ଅଛି, ଦେନ୍ ମୁଁ ତାକୁ ଫୋନ୍ କରିଲି, ସେ ଗାଡ଼ି ନେଇକି ବୈଶିଙ୍ଗା କ'ଣ ଆସେ। ମୁଁ ଏଠୁ ଲୋକକୁ ଗୋଟେ ରେଗୁଲାର ଲୋକ ଗୋଟେ ଅଛନ୍ତି ଜଣେ, ସେ ରାତିରେ ବି ସେ ଡକ୍ଟର ବି ସେ ରାତିରେ ମୋତେ ବି ଆସେ ବେଳେବେଳେ ଚେକ୍ଅପ୍ ପାଇଁ, ଆଇ ନୋ କି ହି ମଷ୍ଟ ବି ଆଭେଲେବଲ୍। ତାକୁ ଫୋନ୍ କଲି, ମୁଁ କହିଲି ଇମିଡିଏଟଲି ଡ୍ରପ୍ ମି ଆଣ୍ଡ ଦିସ୍ ଆଇ ହାଭ୍ ଡନ୍ ସେଭେରାଲ୍ ଟାଇମ୍ସ, ଆଜି ଫାର୍ଷ୍ଟ ଟାଇମ୍ ନାହିଁ। ବଟ୍ ଏଇ ଯେ ଲୋକଟା କେସ୍ ଦେଇଛି ହି ଇଜ୍ ଅ ରିପିଟେଡ୍ ଅଫେଣ୍ଡର୍, ରେଗୁଲାର କ୍ରିମିନାଲ୍,
10/6/2020 ଗୋଟେ କେସ୍ ଦେଇଛି, ମୋ ସ୍କ୍ୱାଡ୍କୁ ଆଟାକ୍ କରିଛି, ମୋତେ ₹1,00,000 ବ୍ରାଇବ୍ ଅଫର୍ କରିଥିଲା, ଗୋଟେ ଏଫ୍ଆଇଆର୍ ଦେଇଛି, ଆଣ୍ଡ ତାକୁ ଏବେ ଆଉ କିଛି ବଞ୍ଚିବାରେ ମିଳିଲାନି। ସୋ ଦିଜ୍ ଆର୍ ଅଲ୍ ଫଲ୍ସ, ଆବ୍ସୋଲ୍ୟୁଟ୍ ନନ୍ସେନ୍ସ, କିଛି ସେମିତି ନାହିଁ। ଆର୍ ୟୁ ଆର୍ ଫ୍ରି ଟୁ କମ୍ୟୁନିକେଟ୍ ଆପଣ ଯଦି କିଛି ଡାଉଟ୍ ଅଛି, ଆଣ୍ଡ ଦ୍ୟାଟ୍ ଇଜ୍ ଅ ମୋର୍ ଷ୍ଟୁଡିଓ। ନମସ୍କାର। ସେପଟେ ଘଟଣାକୁ ନେଇ ତହସିଲଦାରଙ୍କ ନିକଟରେ ରହି ବାର୍ତ୍ତାଳାପ କରୁଥିବା ଅଭିଜିତ ନାମକ ଜଣେ ଯୁବକଙ୍କ ସମେତ ମୋଟ 4 ଜଣଙ୍କୁ ବୈଶିଙ୍ଗା ପୁଲିସ ଗିରଫ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଗାଡ଼ି ମାଲିକଙ୍କୁ ଗାଡ଼ି ଛାଡ଼ିବା ବାବଦରେ ତହସିଲଦାରଙ୍କ ପାଖ ଲୋକ ବୋଲି କହି ଲକ୍ଷାଧିକ ଟଙ୍କା ମାଗିଥିବା ଅଭିଜିତ ନାମକ ଜଣେ ଯୁବକ ଏବଂ ତହସିଲଦାରଙ୍କ ସହ ଗାଡ଼ି ମାଲିକଙ୍କ ବାର୍ତ୍ତାଳାପର ଅଡିଓ ଏବେ ବେତନଟୀ ତହସିଲଦାରଙ୍କ କାର୍ଯ୍ୟକାରିତାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ଚଳିତ ମାସ 22 ତାରିଖରେ ବେତନଟୀ ତହସିଲଦାରଙ୍କ ସମେତ ଅନ୍ୟ 4 ଜଣଙ୍କ ନାମରେ ବୈଶିଙ୍ଗା ଥାନାରେ ରୁଜୁ ହୋଇଥିବା ମାମଲା କ୍ରମେ ପୁଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିସାରିଥିବା ବେଳେ ବିବାଦରେ ଛନ୍ଦି ହୋଇପଡ଼ିଥିବା ବେତନଟୀ ତହସିଲଦାର ଅନିଶା ଦାସଙ୍କୁ ଅଚାନକ ଡେପୁଟି କଲେକ୍ଟର ଭାବେ କଳାହାଣ୍ଡିକୁ ବଦଳି କରାଯାଇଥିବା ସୂଚନା ମିଳିଛି। ଗତକାଲି 4 ସମୟରେ ତହସିଲଦାର ବେତନଟୀଙ୍କର ଅଭିଯୋଗ କ୍ରମେ ଗୋଟେ କେସ୍ ହେଇଛି। ମହରମ ଇଲିଗାଲି ଟ୍ରାନ୍ସପୋର୍ଟ ହେଉଥିଲା ବୋଲି ସେ ଗତ 20 ତାରିଖ ଭୋରୁ ଗୋଟେ ଟ୍ରକ୍ ଦେଇଥିଲେ, ତା ଦେହରେ ମହରମ ଇଲିଗାଲି ଟ୍ରାନ୍ସପୋର୍ଟ ହେଉଥିଲା ବୋଲି ସେ କ୍ଲେମ୍ କରିଛନ୍ତି। ଗଲାକାଲି ଏଫ୍ଆଇଆର୍ରେ ସେ କନେକ୍ସନ୍ରେ ଗୋଟେ କେସ୍ ହେଇଛି 158/20। ଆଉ ସବସିକ୍ୱେଣ୍ଟଲି ତାର ଅଧଘଣ୍ଟେ ପରେ ଗାଡ଼ିର ମାଲିକ ତାଙ୍କ ଗାଡ଼ିକି ସିଏ ବି ଗୋଟେ ଏଫ୍ଆଇଆର୍ ଦେଇଛନ୍ତି ସେଇ କନେକ୍ସନ୍ରେ। ଆଉ ଗୋଟେ କେସ୍ ହେଇଛି 159/20। ଗାଡ଼ି ମାଲିକ ଅଭିଯୋଗ କରୁଛନ୍ତି ତହସିଲଦାର ଏବଂ ଆଉ କିଛି ବେତନଟୀର କିଛି ଯୁବକ ତାଙ୍କ ଗାଡ଼ିକି ବେଆଇନ ଭାବେ ଅଟକ ରଖି ଡ୍ରାଇଭରକୁ ଠେଲା ଠେଲା କରିବା, ସୁଦାସୁଦି କରିବା ଏବଂ ଧମଚମ ଦେବା ଏବଂ ପଇସାପତ୍ର ଛଡ଼ାଛଡ଼ି କରିବା, ଏ ବାବଦରେ ସେ ଗୋଟେ ଅଭିଯୋଗ। ସେପଟେ ଉକ୍ତ ଘଟଣାକୁ ନେଇ ବଡ଼ସାହି ବିଧାୟକ ସନାତନ ବିଜୁଳି ତହସିଲଦାରଙ୍କ ଗିରଫ ଦାବି କରିବା ସହ ମାମଲାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଯୋଉ ତହସିଲଦାରଙ୍କ ସାମ୍ନାରେ ଆଉ କିଏ କିଏ ଅଛନ୍ତି, ଅଭିଜିତ କିଏ, ତା ସହିତ ତହସିଲଦାରଙ୍କ କି ସମ୍ପର୍କ ଅଛି, ସିଏ କଣ ପାଇଁ ବାଲି ମାଫିଆଙ୍କ ଗୁରୁ ମାଫିଆଙ୍କ ସହିତ ଡିଲ୍ କରୁଛି ପଇସାରେ, ସିଏ କିଏ, ତାର ପର୍ଦ୍ଦାଫାସ କରାଯାଉ ଏବଂ କୋଉ ବିଜଦ ବରପୁର ବିଧାୟକଙ୍କ ଛତ୍ର ଛାୟା ତଳେ ଇଏ ସବୁ କଳା କାରନାମା ଚାଲିଛି ବଡ଼ସାହି ତହସିଲ ଅଣ୍ଡରରେ ଏବଂ ଭିତରେ ତହସିଲ, ତାର ପର୍ଦ୍ଦାଫାସ କରାଯାଉ ଏବଂ ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି ଅତିଶୟ ମୋର ତ ଧାରଣା ହେଉଛି ନିଶ୍ଚିତ ଭାବରେ ଏ କାରଣ ଯେତେ ₹20,00,000 ଯେଉଁ ରାଜସ୍ୱ ହାନି କରିଛି ତାର ସିଧାସଳଖ ତୃତୀୟ ମହଲା ସହିତ ଲିଙ୍କ ହୋଇଛି, ଏର ଗୋଟିଏର ଭାଗିଦାରୀ ତୃତୀୟ ମହଲା। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ସର୍ବେଶ୍ୱର ଦାସଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ।